ସେହିଭଳି ଆଜିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ନିଷିଦ୍ଧ ହେବ ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟବହାର, ଅର୍ଥାତ୍ କେବଳ ଥରେ ମାତ୍ର ବ୍ୟବହାର ହେଉଥିବା ସମସ୍ତ ପ୍ରକାରର ପ୍ଲାଷ୍ଟିକ୍, ଥର୍ମୋକୁଲ, ପଲିଥିନ୍ ଭଳି ସାମଗ୍ରୀର ଉତ୍ପାଦନ, ବ୍ୟବହାର ଏବଂ ବିକ୍ରିକୁ ସାରା ରାଜ୍ୟରେ ନିଷିଦ୍ଧ କରାଯିବ। ପୂର୍ବରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁର ମହାନଗର ନିଗମ ସହିତ ପୁରୀ ମ୍ୟୁନିସିପାଲିଟିରେ ଏହି ନିୟମ ଲାଗୁ ହୋଇଥିଲା। ଏବେ ରାଜ୍ୟର ସବୁ ସହରାଞ୍ଚଳରେ ଏହାକୁ ଲାଗୁ କରାଯିବ। ଆଉ ଖିଲାପକାରୀଙ୍କ ବିରୋଧରେ 5 ବର୍ଷ ଜେଲ୍ ଏବଂ 1,00,000 ଟଙ୍କା ପର୍ଯ୍ୟନ୍ତ ଜରିମାନାର ବି ବ୍ୟବସ୍ଥା ରହିଛି। ରାଜ୍ୟର ସବୁ ସହରାଞ୍ଚଳରେ କଡ଼ାକଡ଼ି ନିଷିଦ୍ଧ ହେଲା ଥରେ ବ୍ୟବହାର ଯୋଗ୍ୟ ସମସ୍ତ ପ୍ରକାରର ପ୍ଲାଷ୍ଟିକ୍। ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟର ସମସ୍ତ ସହରାଞ୍ଚଳ ମ୍ୟୁନିସିପାଲିଟି ଏନ୍ଏସ୍ରେ ଲାଗୁ ହେବ କଟକଣା। ଥରେ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍, ଥର୍ମୋକୁଲ ଓ ପଲିଥିନ୍ ସାମଗ୍ରୀର ଉତ୍ପାଦନ, ବ୍ୟବହାର, ବିକ୍ରି, ମହଜୁଦ ତଥା ରପ୍ତାନୀ ଉପରେ ରୋକ ଲଗାଇଛନ୍ତି ସରକାର। ଏଥିପାଇଁ ପୂର୍ବରୁ ହୋଇଥିବା ନିଷ୍ପତ୍ତିକୁ ନୀତିଗତ ଭାବେ ବୁଧବାରଠାରୁ ଲାଗୁ କରାଯିବ। ଜଙ୍ଗଲ ଓ ପରିବେଶ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ରାଜ୍ୟରେ ସବୁ ସହରାଞ୍ଚଳରେ ଲାଗୁ ହେବ କଟକଣା। ଯେକୌଣସି ମୋଟେଇର ପଲିଥିନ୍ ନିଷିଦ୍ଧ। ଏହାସହ ନିଷିଦ୍ଧ ହେଲା 200 ମିଲିଲିଟର ପାଣି ବୋତଲ, ଥରେ ବ୍ୟବହାର ଯୋଗ୍ୟ ସମସ୍ତ ପ୍ରକାରର ପ୍ଲାଷ୍ଟିକ୍, ଥର୍ମୋକୁଲ, ପ୍ଲେଟ୍, ଚାମଚ, କପ୍, ଷ୍ଟ୍ର, ଡିସ୍ପୋଜେବୁଲ ଥାଳି ଓ ପାଣି ପାଉଚ୍ ମଧ୍ୟ ବ୍ୟାନ୍ ହୋଇଛି। ପ୍ଲାଷ୍ଟିକ୍ ଫୁଲ, ଗୃହସଜ୍ଜା ସାମଗ୍ରୀ ଉପରେ ଲାଗିଛି କଟକଣା। 50 μାଇକ୍ରନ୍ରୁ କମ୍ ମୋଟେଇର ପଲିଥିନ୍ ସିଟ୍ ମଧ୍ୟ ନିଷିଦ୍ଧ ହୋଇଛି। ଚାରା ଉତ୍ପାଦନ ପାଇଁ ବ୍ୟବହୃତ ପଲିଥିନ୍ ବ୍ୟାନ୍ କରିଛନ୍ତି ସରକାର। ତେବେ କ୍ଷୀର ପାଉଚ୍ ପାଇଁ ବ୍ୟବହୃତ ପଲି ପାଉଚ୍ କଟକଣାରୁ ବାଦ୍ ପଡ଼ିଛି। ଜଙ୍ଗଲ ଓ ପରିବେଶ ବିଭାଗ କହିଛି ଏହାର ଖିଲାପ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, 5 ବର୍ଷ ଜେଲ୍ ସହିତ 1,00,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଯଦି ଗୋଟେ ଲୋକ ଧରା ପଡ଼ିଯିବ, କୌଣସି ମାନେ ଯେଉଁ ବ୍ୟାଣ୍ଡ ଆଇଟମ୍ଟା ରଖିଦେଇଥିବେ, ଷ୍ଟକ୍ ରଖିଥିବେ, ଇଭେନ୍ ରିଟେଲର୍ ହେଲା ବି ତାଙ୍କୁ ମାନେ ଯଦି କେସ୍ ହେଇଯିବ ତାଙ୍କୁ 5 ଇୟର୍ସ ଇମ୍ପ୍ରିଜମେଣ୍ଟ ହୋଇପାରିବ, ତା ସାଙ୍ଗରେ 1,00,000 ଟଙ୍କା ଫାଇନ୍ ବି ହୋଇପାରେ। ମୁଁ ଆପଣ ଥ୍ରୁରେ ସମସ୍ତ ଆମର ପୁରୀ ଜିଲ୍ଲାର ବାସିନ୍ଦା ସମସ୍ତ ସିଟିଜେନ୍ସକୁ ରିକ୍ୱେଷ୍ଟ କରିବି, ଏଇ ପ୍ଲାଷ୍ଟିକ୍ର ମ୍ୟାନେଜ୍କୁ, ଯେଉଁ ଆମର ମାଟିକୁ ଖରାପ କରେ, ଯେଉଁ ଆମର ବିଷାକ୍ତ ଖାଦ୍ୟକୁ ତିଆରି କରେ, ଯେଉଁ ଆମର ନାଳିକୁ ଚକ୍ କରେ, ସେଇ ଧାମରୁ ରାସ୍ତା ଆମେ ପ୍ଲାଷ୍ଟିକ୍ର କମ୍ ବ୍ୟବହାର କରିକି ପୁରା ଦେଶର ନେଇ ଦୁନିଆର ଧ୍ୟାନ ଆକର୍ଷଣ କରିବୁ ଓ ନିଶ୍ଚୟ ସଫଲ ହେବୁ, ଏକ ସୁନ୍ଦର ସ୍ୱଚ୍ଛ ସହର ଗଢ଼ିବୁ। ଜଙ୍ଗଲ ଓ ପରିବେଶ ବିଭାଗ କହିଛି କୌଣସି ଧାର୍ମିକ ଅନୁଷ୍ଠାନ, ବିବାହ ମଣ୍ଡପ, ହୋଟେଲ, ରେସ୍ତୋରାଁ, ଟେଣ୍ଟ ହାଉସ୍ ଏହି ନିୟମ ପାଳନ ପାଇଁ ପ୍ରତିଶ୍ରୁତି ରଖିବେ। ବିଭିନ୍ନ ଜିଲ୍ଲାରେ ଏନେଇ ନୀତିଗତ ଉଦ୍ୟମ ଆରମ୍ଭ ହୋଇଛି। ଓଡ଼ିଶା ପରିବେଶ ସମିତି ଏହାକୁ ସ୍ୱାଗତ କରିଛି। କୁହାଯାଇଛି ଯେ ଆଗାମୀ 2050 ବେଳକୁ ସମୁଦ୍ରରେ ପ୍ଲାଷ୍ଟିକ୍ର ସଂଖ୍ୟା ଏତେ ହୋଇଯାଇଥିବ, ସେ ସମୁଦ୍ରରେ ଥିବା ମାଛମାନଙ୍କ ସଂଖ୍ୟା ଠାରୁ ଅଧିକ ହୋଇଯିବ। ସୋ ଏଭଳି ପରିସ୍ଥିତିକୁ ଆମେ ଆଜିଠୁ ହୃଦୟଙ୍ଗମ କରିବା ଦରକାର ଏବଂ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାରକୁ ସଙ୍କୁଚିତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଏ ଯେଉଁ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଆମେ ସହଯୋଗ କରିବା ଦରକାର। ବିଭିନ୍ନ ସମୟରେ ବିଭିନ୍ନ ତାରିଖରେ ଆପଣ ବର୍ଷ ବର୍ଷ ଦେଖିବେ ସବୁବେଳେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଲୋକଙ୍କୁ ଅପିଲ୍ ହୋଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ଯେହେତୁ ଆମେ ସୋର୍ସରୁ ବନ୍ଦ କରୁନାହିଁ ଆଉ ବାରମ୍ବାର ଲୋକଙ୍କୁ କେବଳ ଅପିଲ୍ କରୁଛି ଆଉ ରେଡ୍ ହାଟମାନଙ୍କରେ ଆଉ ଦୋକାନମାନଙ୍କରେ କରି ଚେଷ୍ଟା କରୁଛି ଚାପ ପ୍ରୟୋଗ କରି ବନ୍ଦ କରିବା ପାଇଁ, ଯେଉଁ ଫଳପ୍ରତି ହେଉନାହିଁ। ତେଣୁ ଆମେ ଚେଷ୍ଟା କରିବା ଦରକାର ଯେ ଆମେ ଯେମିତି ଯେଉଁଠି ପ୍ରଡକ୍ସନ୍ ହେଉଛି ସେଠୁ ବନ୍ଦ କରିବା ସାଙ୍ଗରେ ଲୋକଙ୍କୁ ଅପିଲ୍ କରିବା, ଦେଖିବା ନିଶ୍ଚୟ ଫଳପ୍ରତି ହେବ। ପୂର୍ବରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ମହାନଗର ନିଗମ ସହିତ ପୁରୀ ମ୍ୟୁନିସିପାଲିଟିରେ ଏହି ନିୟମ ଲାଗୁ ହୋଇଥିଲା। ଏବେ ରାଜ୍ୟର ସବୁ ସହରାଞ୍ଚଳରେ ଏହାକୁ ଲାଗୁ କରାଯିବ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।